ବର୍ଷ ବର୍ଷ ଧରି ପଡ଼ିରହିଥିବା କାମ ସାରୁଛି ଭାରତୀୟ ରେଳ। ନିୟମିତ ଭାବେ ଚଳପ୍ରଚଳ କରୁଥିବା ଯାତ୍ରୀବାହୀ ଟ୍ରେନ୍ ସେବା ଏବେ ଲକଡାଉନରେ ବନ୍ଦ ରହିଛି। ଏହି ସମୟରେ ରେଳବାଇ ପକ୍ଷରୁ ଦୀର୍ଘ ବର୍ଷ ଧରି ପଡ଼ିରହିଥିବା 200ରୁ ଅଧିକ ପ୍ରକଳ୍ପର କାର୍ଯ୍ୟ ଶେଷ କରିବାକୁ ଉଦ୍ୟମ କରାଯାଉଛି। ୟାର୍ଡର ରିମରେଲିଂ କରିବା, ପୁରୁଣା ପୋଲର ମରାମତି ଓ ରେଳ ଲାଇନ୍ର ଦୋହରୀକରଣ ଓ ବିଦ୍ୟୁତକରଣ କାର୍ଯ୍ୟ ଆଦି ଶେଷ କରାଯାଉଛି। ଅନେକ ପୁରୁଣା ପ୍ରକଳ୍ପ କାର୍ଯ୍ୟ ଶେଷ ହେବା ପରେ ସେହି ରୁଟ୍ଗୁଡ଼ିକରେ ଟ୍ରେନ୍ର ଗତି ବୃଦ୍ଧି ପାଇବ। ଇତିମଧ୍ୟରେ ରେଳବାଇ ପକ୍ଷରୁ 82 ପୋଲର ପୁନରୁଦ୍ଧାର ଓ ପୁନଃ ନିର୍ମାଣ କରାଯାଇଥିବା ବେଳେ 48 ଅଳ୍ପ ଉଚ୍ଚତାର ସବୱେ ଓ ସଡ଼କ ତଳ ପୋଲ କାମ କରାଯାଉଛି ଏବଂ 16 ଫୁଟ ଓଭରବ୍ରିଜ୍ର ଦୈର୍ଘ୍ୟ ବୃଦ୍ଧି କରାଯାଇଥିବା ବେଳେ 14 ପୁରୁଣା ଓଭରବ୍ରିଜ୍କୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି। 7 ସଡ଼କ ଉପର ପୋଲ କାର୍ଯ୍ୟକ୍ଷମ କରାଯାଇଥିବା ବେଳେ 7 ୟାର୍ଡର ରିମଡେଲିଂ କରାଯାଉଛି। ସଦର୍ଣ୍ଣ ରେଲୱେ ଅଧୀନରେ ଥିବା ଚେନ୍ନାଇ ଡିଭିଜନର ଜୋଲାରପେଟି ୟାର୍ଡର ପରିବର୍ତ୍ତନ କରାଯାଇଛି। ପ୍ରକଳ୍ପ କାମ ଶେଷ ହୋଇଥିବାରୁ ଏହି ରୁଟ୍ରେ ଟ୍ରେନ୍ର ବେଗ ଘଣ୍ଟା ପ୍ରତି 60 କିଲୋମିଟରକୁ ବୃଦ୍ଧି ପାଇବ। ଲୁଧିଆନାର ଫିରୋଜପୁର ଡିଭିଜନରେ ଏକ ପୁରୁଣା ଓଭରବ୍ରିଜ୍କୁ ଭଙ୍ଗାଯାଇଛି। ସେହିପରି ମହୀଶୂର ଡିଭିଜନ ଓ ମୁମ୍ବାଇ ଡିଭିଜନରେ ମଧ୍ୟ ଅଧା ବାଟରେ ଅଟକିଥିବା ଅନେକ କାର୍ଯ୍ୟ ଶେଷ କରାଯାଇଛି। ବିଜୟୱାଡ଼ା ଡିଭିଜନରେ 2 ନୂଆ ପୋଲର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ପୂର୍ବତଟ ରେଳପଥ ଅଧୀନରେ ଥିବା ଖୋର୍ଦ୍ଧା ଡିଭିଜନର ହାୱଡ଼ା ଚେନ୍ନାଇ ରୁଟ୍ରେ ସୀମିତ ଉଚ୍ଚତାର ସବୱେ ନିର୍ମାଣ ଗତ ମେ 9 ଶେଷ ହୋଇଛି। ସୌରଶକ୍ତି ଜରିଆରେ ଟ୍ରେନ୍ ଚଳାଇବା ଲାଗି ବିନାଠାରେ ଥିବା ରେଳବାଇର ଏକ ଫାଙ୍କା ଜମିରେ ଏକ ପରୀକ୍ଷାମୂଳକ ପ୍ରକଳ୍ପ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଏହି 1.7 ମେଗାୱାଟ ପ୍ରକଳ୍ପରୁ ଉତ୍ପନ୍ନ ହେବାକୁ ଥିବା ବିଦ୍ୟୁତ୍କୁ ସିଧାସଳଖ ଭାବେ ରେଲୱେ ଓଭରହେଡ୍ ଲାଇନ୍ ସହ ସଂଯୋଗ କରାଯିବ। ଭାରତୀୟ ରେଳ ଓ ଭେଲର ମିଳିତ ଉଦ୍ୟମରେ ଏହି ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ତେବେ ଟ୍ରେନ୍ର ଏସି କୋଚ୍ରେ ଅପରେସନ୍ ଥିଏଟର ମାନର ବିଶୁଦ୍ଧ ବାୟୁ ମିଳିବ। ପୁରୁଣା ବ୍ୟବସ୍ଥାକୁ ହଟାଇ ଏବେ ଏସି କୋଚ୍ ପାଇଁ ନୂଆ ବ୍ୟବସ୍ଥା ଲାଗୁ କରାଯାଇଛି। ପୂର୍ବରୁ କୋଚ୍ରେ ବାୟୁକୁ ଅଳ୍ପ ଥର ବଦଳାଯାଉଥିଲା, ଏଥିରେ ସଂକ୍ରମଣ ଆଶଙ୍କା ରହିଥିଲା। କରୋନା ସଙ୍କଟର ମୁକାବିଲା କରୁଥିବା ରେଳବାଇ ପକ୍ଷରୁ ଏହି ସମସ୍ୟାର ସମାଧାନ ଲାଗି ପଦକ୍ଷେପ ଗ୍ରହଣ କରାଯାଇଛି। ରାଜଧାନୀରେ ଟ୍ରେନ୍ ଚାଲୁଥିବା ରୁଟ୍ର 15 ଏସି ଟ୍ରେନ୍ରେ ନୂଆ ବ୍ୟବସ୍ଥାର ପରୀକ୍ଷଣ କରାଯାଇଥିଲା। ଆଗାମୀ ଦିନରେ ସମସ୍ତ ଏସି ଟ୍ରେନ୍ରେ ଏହି ବ୍ୟବସ୍ଥା ବ୍ୟବହାର କରାଯିବ। ରେଳବାଇର ରୁପ୍ ମାଉଣ୍ଟେନ୍ ଏସି ପ୍ୟାକେଜ୍ ୟୁନିଟ୍ ପ୍ରତି ଘଣ୍ଟାରେ 16 ଗୁଣା ଅଧିକ ଥର କୋଚ୍ ଭିତର ବାୟୁ ପରିବର୍ତ୍ତନ କରିବ। ଏହିଭଳି ବ୍ୟବସ୍ଥା ହସ୍ପିଟାଲଗୁଡ଼ିକର ଅପରେସନ୍ ଥିଏଟରରେ ରହିଛି। ପୂର୍ବରୁ ଏସି ଟ୍ରେନ୍ଗୁଡ଼ିକରେ ପ୍ରତି ଘଣ୍ଟାରେ ମାତ୍ର 6-8 ଥର ବାୟୁରେ ପରିବର୍ତ୍ତନ ହେଉଥିଲା। ଏସି କୋଚ୍ ଭିତରକୁ ପ୍ରବେଶ କରାଯାଉଥିବା 80% ବ୍ୟବହାର ହୋଇଥିବା ବାୟୁ ଓ ମାତ୍ର 20% ସତେଜ ବାୟୁ ରହିଥିଲା। ନୂଆ ବ୍ୟବସ୍ଥାରେ ବାରମ୍ବାର ବାୟୁ ପରିବର୍ତ୍ତନ କରାଯିବା ଦ୍ୱାରା ରେଳବାଇର ଶକ୍ତି ଖର୍ଚ୍ଚ 10-15% ବଢ଼ିବ। ବ୍ୟୁରୋ ରିପୋର୍ଟ, ଦର୍ଗ ଷ୍ଟଡିଙ୍ଗ।